ଆଜ୍ଞା ମାତ୍ର କେନ୍ଦୁଝର ପୌରପାଳିକାକୁ ତାଙ୍କେ କୁହା ହେଇଥିଲା ଯେ ସେଇଠି ଯେତେ ଯାକ ରାସ୍ତାରେ ଷ୍ଟ୍ରିଟ୍ ଲାଇଟ୍ ଅଛି ମାତ୍ର ସେଇଠି ସବୁ LED ଯାକ ଲାଗିବ ହଁ ଆଉ LED ଯାକ ଲାଗିବ ହେଲେ ତାଙ୍କୁ ଯେତେବେଳେ ଦାୟିତ୍ୱ ଦିଆହେଇଥିଲା ତାହିଁରେ ଗୋଟେ ଟେଣ୍ଡରଟେ ହବ କେତେ ଲୋକ ଆକା ଟେଣ୍ଡର ମାରିଥିଲେ ସେ ଟେଣ୍ଡର ମାରିବାରେ ଜଣଙ୍କୁ ଆକା ଟେଣ୍ଡର ମିଳିଲା ସେ କିଏ ମିଳିଲା ଜାଣିଛନ୍ତି ନା ନ 9,23,00,000 ମାତ୍ର ମିଳିଛି 21 ୱାର୍ଡରେ ମାତ୍ର ସେ ଷ୍ଟ୍ରିଟ୍ ଲାଇଟ୍ ଲଗେଇବା ପାଇଁ ହେଲେ ଷ୍ଟ୍ରିଟ୍ ଲାଇଟ୍ ଯେଉଁଟା ଲାଗିବ ସେଇଥିରେ ତ ଲଗେଇବାକୁ ପଡ଼ିବ ନା ସେଇଟା କ'ଣ କହୁଛନ୍ତି ଆର୍ଥିଂ ନହେଲେ ଯେମିତି ଆମର ତ ଓଡ଼ିଶାରେ ପର୍ବପର୍ବାଣି ପଥର ଆସିବ ହେଲେ ବିଜୁଳି ଘଡ଼ଘଡ଼ି ବାତ୍ୟା ପବନ ମାତ୍ର ଆଗ ଆସିକି ହେଜର ପକେଇଦେବେ ବୁଝିପାରୁଛନ୍ତି ନା ନାହିଁ ସେଇଥିରେ ଜାଣିନାହାନ୍ତି କେମିତି ବିଜୁଳି ମାରିଲେ ଘରୁ ସବୁ ମାଆ ମାନେ କହନ୍ତି କି ସବୁଯାକ ପଲକ କାଢ଼ି ପକା ନହେଲେ ସବୁ ଜଳି ପଡ଼ିବ ତାହିଁ ହେଲେ କିନ୍ତୁ ଆର୍ଥିଂ ଲାଗିବା ଦରକାର ମାତ୍ର ହଁ ସେଥିଲାଗି ସେଥିରେ ବି ଆର୍ଥିଂ ଲାଗିବା ଦରକାର ହେଲେ ଏଠି ଗୋଟେ ପାଲା କରିଦେଇଛନ୍ତି ଗୋଟେ ଖୁଣ୍ଟି ପାଇଁ କେତେ ଟଙ୍କା ଖର୍ଚ୍ଚ ହେଉଛି ଜାଣିଛନ୍ତି 1800 ଟଙ୍କା ମାତ୍ର ଗୋଟିଏ ବି ଖୁଣ୍ଟିରେ ଆର୍ଥିଂ ଲାଗିନି ଦେଖ ୧୩୦୦ଟା ଯାକ ବିଜୁଳି ଖୁଣ୍ଟରେ ଗୋଟେ ଦୁଇଟା ଯାକ ନାଗିଥିବ ଆଉ କେଉଁଠି ଆକା ନଗେଇ ନାହାନ୍ତି ତାହିଁର ମାତ୍ର ପଇସା ସବୁ ଖାଇଦେଇଛନ୍ତି ମୁଁ ବୁଝିପାରୁନି ଯେତେବେଳେ ସେଇଠି ସେମାନେ ଏତା କଲେ ସେ ଟେଣ୍ଡରବାଲା ପଇସା କେମିତି ନେଇ ପଡ଼ିଲା ପୌରପାଳିକାରେ ଯେଉଁମାନେ ଅଛନ୍ତି ଡ୍ୟୁଟିରେ ସେମାନେ କ'ଣ ଦେଖୁନଥିଲେ ନା ଆଜି ନଗେଇ କାଲି ନଗେଇବି ଏତା କହିକି ଧୀର ପଡ଼ିକି ବସୁଥିଲେ ସେ ଗାଁର ଲୋକ ଯେମିତି ତାତିକି ଅଛନ୍ତି ଦେଖ ସେ ଭାଇନା କେଉଁ କହୁଛନ୍ତି ଶୁଣନ୍ତୁ ଭାଇ ବସ୍ତି ଭିତରକୁ ଯେଉଁ ବିଭିନ୍ନ ପ୍ରକାର ରାସ୍ତା ଉପରେ ବି ଲାଇନ୍ ଯାଇଛି ଯେଉଁ LT ଲାଇନ୍ ସେ LT ଲାଇନ୍ରେ ଯେଉଁ ଖୁଣ୍ଟ ଅଛି ସେଠି ସେମାନେ କନେକ୍ସନ୍ ଦେଇଛନ୍ତି କ'ଣ ନା LED ଲାଇଟ୍ ଆଚ୍ଛା ସେ LED ଲାଇଟ୍ ଦେଖାହେଉଛି ଆମ କଲୋନୀରେ କିଛି ଖୁଣ୍ଟ ଲାଗିଛି କିଛି ଖୁଣ୍ଟ ଲାଗିନି ଆଚ୍ଛା କେତେବେଳେ ଜଳୁଛି କେତେବେଳେ ବି ଜଳୁନି ତା'ର ଠିକ୍ ଠିକଣା ନାହିଁ ଆଉ ତା ପାଇଁ ଯେଉଁ ଆର୍ଥିଂ ବ୍ୟବସ୍ଥା ଥାଏ ଆର୍ଥିଂ ପାଇଁ ବି କିଛି ଖର୍ଚ୍ଚ ନିହାତି ହୋଇଛି କିନ୍ତୁ ବିଲକୁଲ କୌଣସି ଖୁଣ୍ଟରେ ଆର୍ଥିଂ ସେମାନେ କରିନାହାନ୍ତି ଏ ଯେଉଁ ଆର୍ଥିଂ କାମ ଯାହା ଅଭିଯୋଗ ସୂଚନା ମିଳୁଛି ଏଥିରେ 25 ଲକ୍ଷ ଉପରେ ଟଙ୍କା ଦୁର୍ନୀତିର ବାସ୍ନା ଆସୁଛି ହରିଲୁଟ୍ ହୋଇଯାଇଛି ତେଣୁ ଆମେ ଦାବି କରୁଛୁ ଯେ ଏହାର ଉପଯୁକ୍ତ ତଦନ୍ତ ହେଉ ଦୋଷୀ ପ୍ରତି ଦଣ୍ଡବିଧାନ କରାଯାଉ ଏବଂ ସେହି ଦୋଷୀଠାରୁ ସେ ଅର୍ଥ ଆଦାୟ କରାଯାଉ ଆଇଓ ଆର୍ଥିଂ ବାବଦକୁ 23 ଲକ୍ଷ ଟଙ୍କା ଖାଇଦେଇଛନ୍ତି ମା ଗୋ ବିଶ୍ୱାସ କର ଏମିତିଆ ଚଣ୍ଡାଳ ମୁଁ କେଉଁଠି ଦେଖିନି ଭାଇରେ 9ରେ କି ଖେଳରେ ହଁ 9ରେ କି ଖେଳ ଏକ ତ ରାସ୍ତାରେ ସେଇଠି ଲାଇଟ୍ ପଡ଼ିବ ଆଉ ଯଦି ଭାବ ସେଇଠି ଆର୍ଥିଂ ନଥିବ ସେଇଟା ଯଦି ଲୁହା ଖୁଣ୍ଟିଟା ହେଇଥିବ ପୁରା ଏତା ହେଇଯିବ ଅବସ୍ଥା ସେଟା କେମିତି ତମେ ପଇସା ଖାଇଯାଉଛ ବା ହଁ ଆଉ ଜଣେ ମ୍ୟାଡ଼ାମ୍ କ'ଣ କହୁଛନ୍ତି ଶୁଣନ୍ତୁ ଇସେଲ ସଂସ୍ଥା ଆଉ ଏଇ ସରକାରଙ୍କର ଯେଉଁ ଅଧିକାରୀ ପୌର ସଂସ୍ଥାର ଅଧିକାରୀଙ୍କ ଭିତରେ ନିଶ୍ଚିତ ରୂପେ ମଧୁଚନ୍ଦ୍ରିକା ଅଛି ଯାହାଫଳରେ କି ଆଜି ଏଇଭଳି ନିମ୍ନମାନର କାମ ଦେଖିବାକୁ ମିଳୁଛି ତେଣୁ ଏହା ତଦନ୍ତ ସାପେକ୍ଷ ଏବଂ ତଦନ୍ତ କରି ସମ୍ପୃକ୍ତି ଥିବା ଅଧିକାରୀମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି